ସମସ୍ତଙ୍କୁ ଖ୍ରୀଷ୍ଟ ପ୍ରେମରେ ନମସ୍କାର। ଆଜିର ମୁଖ୍ୟ ବିଷୟ ହେଉଛି ଶୟତାନଙ୍କୁ ମଧ୍ୟ ଈଶ୍ୱରଙ୍କ ବାକ୍ୟ ଜଣାଅଛି, ଆଉ ଶୟତାନ ବାକ୍ୟ ମାଧ୍ୟମରେ ହିଁ ଜଣଙ୍କୁ ପ୍ରତାରଣା କରିଥାଏ। ଏହା ନିରାଟ ସତ୍ୟ ଅଟେ, ଏହା ନିରାଟ ସତ୍ୟ ଏବଂ ସବୁଠାରୁ ଆଶ୍ଚର୍ଯ୍ୟଜନକ ବିଷୟ ଅଟେ। ଏହି ବାକ୍ୟ କହିବା ନିମନ୍ତେ ଏବଂ ଆପଣମାନଙ୍କୁ ବୁଝେଇବା ନିମନ୍ତେ ମୁଁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଉଦାହରଣ ଦେବି। ଆସନ୍ତୁ ଆରମ୍ଭ କରିବା। ଆପଣମାନେ ସମସ୍ତେ ଜାଣନ୍ତି ଶୟତାନ ପ୍ରଭୁ ଯୀଶୁଙ୍କୁ ପରୀକ୍ଷା କରିଥିଲା, ଆଉ ସେହି ସମୟରେ ପ୍ରଭୁ ଯୀଶୁ 40 ଦିନ ରାତି ଉପବାସ ପ୍ରାର୍ଥନା କରି କ୍ଷୁଧିତ ଥିଲେ, ଯାହା ମାଥିଓ 4:2 ଲେଖା ଅଛି। ଲେଖା ଅଛି, ଯେଉଁଦିନ 40 ଦିନ ହେଉଛି ସେହିଦିନ ଶୟତାନ ଯୀଶୁଙ୍କ ପାଖକୁ ଆସୁଛି। ଶୟତାନ ଇଚ୍ଛା କରିଥିଲେ ପ୍ରଥମ ଦିନ ଆସିପାରିଥାନ୍ତା, ସପ୍ତମ ଦିନ ଆସିପାରିଥାନ୍ତା, କିନ୍ତୁ ଶେଷ ସମୟରେ ଆସୁଛି। କାରଣ କ'ଣ? ଏହା ତ ଶୈତାନର କୌଶଳ ଆଜ୍ଞା। ଶୟତାନ ଯୀଶୁଙ୍କ ପାଖକୁ ଆସୁଛି ଆଉ କହୁଛି, ଯଦି ତୁମେ ଈଶ୍ୱରଙ୍କ ପୁତ୍ର ତେବେ ଏହି ପଥରକୁ ରୋଟି ହେବା ନିମନ୍ତେ ଆଜ୍ଞା ଦିଅ। ଯଦି ପ୍ରଭୁ ଯୀଶୁ ଚାହିଁଥାନ୍ତେ ତେବେ କ୍ଷଣ ମାତ୍ରକେ ପଥରକୁ ରୋଟି କରିପାରିଥାନ୍ତେ, କିନ୍ତୁ ଯୀଶୁ ତାହା କରୁନାହାନ୍ତି। କାରଣ ଯୀଶୁ ନିଜ ପ୍ରେରଣକର୍ତ୍ତାଙ୍କର ଆଜ୍ଞାବହ ଥିଲେ। ଯେତେବେଳେ ଶୟତାନ ଯୀଶୁଙ୍କୁ ପଥରକୁ ରୋଟି କରିବା ନିମନ୍ତେ ପ୍ରଲୋଭନ ଦେଖାଉଛି, ସେତେବେଳେ ଯୀଶୁ ବାକ୍ୟକୁ ବ୍ୟବହାର କରି କହୁଛନ୍ତି ଯେ ଲେଖା ଅଛି, ମନୁଷ୍ୟ କେବଳ ରୋଟିରେ ବଞ୍ଚିବ ନାହିଁ, ସେ ପରମେଶ୍ୱରଙ୍କ ମୁଖରୁ ନିର୍ଗତ ପ୍ରତ୍ୟେକ ବାକ୍ୟରେ ବଞ୍ଚିବ। ମାଥିଓ 4:4 ପଢ଼ନ୍ତ। ତେବେ କେଉଁଠି ଲେଖା ଅଛି? ବାକ୍ୟରେ ଲେଖା ଅଛି। ଧ୍ୟାନର ସହିତ ଶୁଣନ୍ତୁ, ଏବେ ଶୈତାନ କ'ଣ କରୁଛି? ଶୈତାନ ଏବେ ଯୀଶୁଙ୍କୁ ମନ୍ଦିରର ଉପରକୁ ନେଇଯାଇ ଆଉ କହୁଛି, ତଳକୁ ନେଇ ପଡ଼, କାରଣ ଲେଖା ଅଛି, ତୁମ୍ଭର ପାଦ ଯେପରି ପଥରରେ ନ ବାଜିବ, ଏଥିପାଇଁ ଦୂତମାନେ ତୁମ୍ଭକୁ ତୋଳି ଧରିବେ। କିକେ ଧ୍ୟାନର ସହିତ ଦେଖନ୍ତୁ, ଶୟତାନ ମଧ୍ୟ କହୁଛି ଲେଖା ଅଛି। ଯୀଶୁ ଯେତେବେଳେ କହିଲେ ଲେଖା ଅଛି, ସେତେବେଳେ ପରବର୍ତ୍ତୀ ମୁହୂର୍ତ୍ତରେ ଶୟତାନ ମଧ୍ୟ କହୁଛି ଯେ ଲେଖା ଅଛି। ଏହା କେଉଁଠି ଲେଖା ଅଛି? ମାଥିଓ 4:6 ଅର୍ଥାତ୍ ଶୈତାନ ମଧ୍ୟ କହୁଛି ଯେ ବାକ୍ୟରେ ଲେଖା ଅଛି। ଆପଣ କ'ଣ ଭାବୁଛନ୍ତି? ଶୈତାନ ମିଛ କହୁଛି? ଶୈତାନ ମିଥ୍ୟାବାଦୀ ସତ କଥା, କିନ୍ତୁ ଶୈତାନ ଏଠାରେ ସତ କହୁଛି। ଶୈତାନ ଯେଉଁ ବାକ୍ୟ ଯୀଶୁଙ୍କୁ କହିଲା ଯେ ଲେଖା ଅଛି, ଏହା ଆପଣମାନେ ପାଇପାରିବେ ଗୀତ ସଂହିତା 91:11-12। ତେବେ ମୋର ପ୍ରିୟ ଭାଇ ଏବଂ ଭଉଣୀମାନେ, ବାକ୍ୟ ଶୈତାନଙ୍କୁ ମଧ୍ୟ ଜଣା ଅଛି। ଯଦି ବାକ୍ୟ ଶୟତାନଙ୍କୁ ମଧ୍ୟ ଜଣା, ତେବେ ଶୟତାନଙ୍କୁ ହରେଇବା ତ ଅସମ୍ଭବ। ଏମିତି ନୁହେଁ ବନ୍ଧୁଗଣ, ଆମେ ମଧ୍ୟ ବାକ୍ୟ ମାଧ୍ୟମରେ ଶୟତାନଙ୍କୁ ପରାସ୍ତ କରିପାରିବା। କେମିତି? ଦେଖନ୍ତୁ, ଯେତେବେଳେ ଯୀଶୁଙ୍କୁ ଫାନ୍ଦରେ ପକେଇବା ପାଇଁ ଶୟତାନ ଈଶ୍ୱରଙ୍କ ବାକ୍ୟକୁ ବ୍ୟବହାର କରିଥିଲା, ସେହି ସମୟରେ ଶୟତାନ ଏହି ପ୍ରଲୋଭନରୁ ବଞ୍ଚିବା ପାଇଁ ଯୀଶୁ ପୁନର୍ବାର ଈଶ୍ୱରଙ୍କ ବାକ୍ୟକୁ ବ୍ୟବହାର କରି କହୁଛନ୍ତି ଲେଖା ଅଛି। ଦେଖନ୍ତୁ, ଲେଖା ଅଛି, ତୁମ୍ଭେ ଆପଣା ଈଶ୍ୱରଙ୍କୁ କଦାପି ପରୀକ୍ଷା କରିବ ନାହିଁ। ମୋହର ପ୍ରିୟ ବନ୍ଧୁଗଣ, ପରମେଶ୍ୱରଙ୍କ ବାକ୍ୟ ଦିଧାର ଖଡ୍ଗ ପରି, ଏହା ଏଭ୍ରି 4:12 ଲେଖା ଅଛି। ତେଣୁ ଶୈତାନ ଯେତେବେଳେ ଆମକୁ ବିନଷ୍ଟ କରିବା ପାଇଁ ଈଶ୍ୱରଙ୍କ ବାକ୍ୟକୁ ପ୍ରୟୋଗ କରେ, ସେତେବେଳେ ଶୈତାନର ଏହି ପ୍ରଲୋଭନକୁ ଭାଙ୍ଗିବା ପାଇଁ ଆମେ ମଧ୍ୟ ଈଶ୍ୱରଙ୍କ ବାକ୍ୟକୁ ବ୍ୟବହାର କରିବା ଦରକାର। ପ୍ରିୟ ବନ୍ଧୁଗଣ, ଆଜିକାଲି ଯେତେ ସବୁ ଭ୍ରାନ୍ତ ଶିକ୍ଷା ବାହାରିଛି, ଆପଣ ଭାବନ୍ତୁ ନାହିଁ ଯେ ସେମାନେ ବାଇବଲରେ ଲେଖାଯାଇନଥିବା ବିଷୟ କହୁଛନ୍ତି। ସେମାନେ ସେହି ସବୁ ଶିକ୍ଷା ଦିଅନ୍ତି ଯାହା ବାଇବେଲରେ ଅଛି, କିନ୍ତୁ ସେହି ବାକ୍ୟର ଏକ ଭିନ୍ନ ଅର୍ଥ ବାହାର କରି ଶିକ୍ଷା ଦିଅନ୍ତି। ସେଥିପାଇଁ ଆଜିକାଲି ଲକ୍ଷ ଲକ୍ଷ ଖ୍ରୀଷ୍ଟିଆନ ମାନେ ଭ୍ରାନ୍ତ ଶିକ୍ଷାରେ ଫସିକି ରହିଛନ୍ତି। ଆଉ ମୋର କର୍ତ୍ତବ୍ୟ ଏ ସମସ୍ତ ଭ୍ରାନ୍ତ ଶିକ୍ଷାରୁ ଆପଣମାନଙ୍କୁ ସାବଧାନ କରିବା ନିମନ୍ତେ ଆପଣମାନଙ୍କୁ ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର। ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ। ଧନ୍ୟବାଦ।